नमस्कार अर्गस अपडेट को स्वागत करुछि मु स्वप्ना संपूर्ण खबर पूर्वरु हेडलाइंस परि हत्या प्रसंगरे गृहराष्ट्र मंत्री को विवृति नै धर्मेन्द्रक प्रतिक्रिया कहिले मंतव्य अत्यंत दुखदायक जे माने अवहेला करिछन्ति सेमानंकु दंड देबा आवश्यक तदंत को नै उठाइले प्रश्न गजपतिरे पुणि 13 कोटी 24 लाख गंजेई चाष नष्ट बुरुडीने मोहना पुलिस अबकारी और वन विभाग मिलित चढ़ाऊ 67 एकर संरक्षित जंगल में गंजे गछ काटी पड़िले आज भारत बंद श्रमिक संगठन पक्ष देशव्यापी धर्मघट 10 दफा दाबी नहीं रास्तार टायर जली विक्षोभ प्रदर्शन बंद को अत्यावश्यक सेवा को बाद धर्मेन्द्र कहले कथा न बुझी चली आंदोलन आखि बुझला जोड़ा मुंड शिशु कालिया एसीबी चिकित्साधीन अवस्था मृत्यु आज शेष कृत्य ट्वीट कर दुख प्रकाश कले केन्द्रमंत्री धर्मेन्द्र प्रधान 2017 अक्टोबर 25 जगा कालिया जोड़ा मुंड अलग मंत्री नव दासों सोडामाल षड्यंत्र बिवाद बेआईन भाव विशाल हाथ 8 एकर जंगल जमी को नहीं आज हाइकोर्ट में शुणा विधानसभा प्रसंग उठाई सुंदरगढ़ विधायिका आज संविधान दिवस बा जातीय आईन दिवस डॉक्टर बीआर आंबेडकर प्रतिमूर्ति में पुष्पमाल्य अर्पण कला बीजेपी मुख्य अतिथि भाव जोग देते केन्द्रमंत्री धर्मेन्द्र प्रधान लैंडफॉल कला निभा तमिलनाडु पुडुचेरी ठारे स्थलभाग छुईला बात्या पुडुचेरी और चेन्नई में प्रबल वर्षा बात्या क्षयक्षति सहायता जोगाई देवाकु प्रधानमंत्री प्रतिश्रुति एवं पंचकर द्वितीय दिन कोविड कटकणा मध्यरे घरे रही व्रत पालन करुछंती हविष्याली पुरी रे आज महाप्रभु बांको चूड़ा बेश एथर संपूर्ण खबर परी हत्या प्रसंगे विधानसभा गृह राष्ट्रमंत्री बृति प्रतिक्रिया रखिंट केन्द्रमंत्री धर्मेन्द्र प्रधान से कहते कैप्टेन दिव्य शंकर मिश्रों मंतव्य अत्यंत दुखदायक मंतव्य को नहीं सबु ओडिया मनरे आवेग सृष्टि हेबो गत 4 मास धरी जो मैंने घटन अनुसंधान करुले से कौन करुले क्यों परिस्थिति उपजिला जे परीर बापा माँ विधानसभा आगे एभली आत्माहुति उद्यम कले मोर विश्वास घटनार अनुसंधान होवहेला करमानू दंड देवार आवश्यक नहले समाज रे आईन श्रृंखला परिस्थिति ठीक रहिबना ही तेणु गत काली ओडिशा विधानसभा रे ओडिशा सरकार गृह राज्य मंत्री जो मंतव्य देखते सेटा बहुत दुखदायक से मंतव्य को देखिक समस्त को सब ओडिया लोक मान मन भितर गोटे आवेग और गोटे चिंता तो आसवा स्वाभाविक गत 4 मास धरिकी जो माने तार अनुसंधान करुले से माने कौन करुले कौन अवस्था हैला जे तार बापा माँ को ओडिशा विधानसभा आसिकी ए प्रकार एक अभावनीय पदक्षेप नवापाई पड़ा जो सब कथा गणमाध्यम को आसी जदि एगुड़िक सत मोर पूरा विश्वास जे यार अनुसंधान ठीक भावे हबो परी नारे ओडिशार विशेष करके छोट छुआ मानकर सुरक्षा झियो मानकर सुरक्षा कथा जोड़ी हेकि अछि ये एक गुरुतर विषय जो माने ये कामरे अवहेला करिसंती दंड देवार आवश्यकता अछि नहले समाज रे आईन श्रृंखला परिस्थिति ठीक रहिबो नै गजपति जिला बुडुनी गाँ जंगल 13 कोटी 24 लाख टंका मूल्यर गंजे चाष नष्ट गजपति एसपी तपन कुमार पटनायक निर्देश क्रमे मोहना पुलिस अबकारी और वन विभाग एवं राजस्व विभाग मिलित भाव में मोहना तहसील बुडुनी ग्राम मौजार 67 एकर संरक्षित जंगल में चढ़ाऊ करते सेठारे चाष कर गंजेई गछ को काटी पोड़ी नष्ट कर नष्ट गंजेईर आनुमानिक मूल्य 13 कोटी 24 लाख टंका हेबो एने मामला रुजू करा मोहना पुलिस थाना पक्षर सूचना मिली गत 2 दिन तले जिला प्रशासन तरफ उक्त बुडुनी और कादमली ग्राम अंचल प्राय 86.4 एकर संरक्षित जंगल में चढ़ाऊ कर प्राय 17 कोटी 28 लाख टंका मूल्यर गंजेई चाष को काटी पोड़ी नष्ट कर अनुगुल जिला बंतला रेंज जामुगाड़िया गाँ सीमा को पशी आसछंती जंगली हाथी
ପ୍ରାୟ 28 ସଂଖ୍ୟା ବିଶିଷ୍ଟ ଏକ ହାତୀପଲ ଗତ ବିଳମ୍ବିତ ରାତିରେ ଗାଁ ସୀମା ଭିତରକୁ ପଶି ଆସିଛନ୍ତି। ହାତୀପଲଙ୍କୁ ଘୋଡ଼ାଇବାରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ପାଚିଲା ଧାନ ଖାଇବା ଉଦ୍ଦେଶ୍ୟରେ ଏହି ହାତୀପଲ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନଖଣ୍ଡ ଅଞ୍ଚଳରୁ ଆସିଥିବା ଅନୁମାନ କରିଛି ବନ ବିଭାଗ। ତେବେ ଗତକାଲି ବିଳମ୍ବିତ ରାତିରୁ ସେମାନଙ୍କୁ ଘୋଡ଼ାଇବାକୁ ଉଭୟ ବନ ଓ ସ୍ଥାନୀୟ ଲୋକେ ଉଦ୍ୟମ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଗାଁରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି 60 ବର୍ଷର ବୃଦ୍ଧାଙ୍କୁ ହତ୍ୟା। ମୃତକ ମହେଶ ମଲ୍ଲିକ। ତେବେ ବୃଦ୍ଧାଙ୍କ ସହ ପଡ଼ୋଶୀ ସମ୍ପର୍କୀୟ ସାନ ଭାଇ ସହିତ ଦୀର୍ଘଦିନ ଧରି ଜମିବାଡ଼ି ସମସ୍ୟା ଲାଗି ରହିଥିଲା। ତେବେ ଗତକାଲି ରାତିରେ ଏକ ଧାରୁଆ ଭୁଜାଲିରେ ଅତି ଅମାନସିକ ଭାବେ ହାଣି ମହେଶ୍ୱରଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ କ୍ଷତାକ୍ତ ଅବସ୍ଥାରେ ଏକ ପୋଖରୀରୁ ଶବ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଇଠି ଦେଖୁଛନ୍ତି ଏଇ ଗଡ଼ିଆରେ ଆମ ବାପାଙ୍କୁ ହେଉଛି ମାରିକି ତାଙ୍କୁ ଏଇ ଗଡ଼ିଆରେ ପକାଇ ଦେଇଛି। ଆମର ସେଇ ସାନ ଦାଦା ଜଣେ ଦୁଇ ଜଣ ସାନ ଦାଦା ତାଙ୍କରି ଉପରେ ଆମର ସହିତ କାହିଁକି ଦୁଇ ଦିନ ହେଲା ହେଉଛି ଝଗଡ଼ା ତାଙ୍କ ସହିତ ଥିଲା। ତାଙ୍କରି ଘର ସାମ୍ନାରେ କି ଘଟଣାଟା ହେଇଛି, ହଣା ପିଟା ହେଇଛି, ବ୍ଲଡ଼୍ ଫ୍ଲଡ଼୍ ସେଇଠି ପଡ଼ିଛି। ତାଙ୍କ ଘର ପର୍ଯ୍ୟନ୍ତ ପାଣି ପାଇକି ଦୁଇ ଆର ଦୃଶ୍ୟ ମୋ ମା' ବି ଦେଖିଛି, ସେ ଧୋଉଥିଲେ ହେଉଛି। ତାପରେ ହେଉଛି ଘଟଣା ଆମେ ରାତିରୁ ଖୋଜିଲୁ ହେଉଛି ପାଇଲୁନି, ଯେତେବେଳେ ସକାଳେ ଦେଖିଲାକୁ ଏଇ ଗଡ଼ିଆ। ସେପଟେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ନିକଟସ୍ଥ ଶାଳନ୍ଦୀ ଆମ୍ବ ହୋତା କେନାଲ ବାମ ପାର୍ଶ୍ୱରେ ଥିବା ଜମିରେ ପଡ଼ିଛି କ୍ଷତ ବିକ୍ଷତ ମୃତଦେହ। ଯୁବକର ପରିଚୟ ମିଳିପାରିନଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ଯୁବକର ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ଯୁବକକୁ 30 ଫୁଟ ତଳକୁ ଫିଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଯୁବକର ସାଇକେଲ ଓ ଜୋତା ପଡ଼ିଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ପକ୍ଷରୁ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ହରତାଲ ଓ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକ ଶ୍ରମିକ ଓ ଜନବିରୋଧୀ ନୀତିକୁ ବିରୋଧ କରି ଏହି ହରତାଲ କରାଯାଇଛି। ବନ୍ଦ ଡାକରା ଫଳରେ ବସ୍ ଚଳାଚଳ ବନ୍ଦ ସହ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ମଧ୍ୟ ଅଟକ ରଖାଯାଇଛି। ସେହିପରି ସହରରେ କାଁଭାଁ କିଛି ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଦଶ ଦଫା ଦାବି ନେଇ ଭାରତ ବନ୍ଦ କରିଛି ବାମ ଦଳ। ଭାରତ ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲାରେ ପରିଲକ୍ଷିତ ହୋଇଛି। ବନ୍ତ ଛକ ନିକଟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆବାହନରେ ଏଆଇସିସିଟିୟୁ ବନ୍ଦ ପାଳନ କରୁଛି। ବନ୍ତ ଛକ ନିକଟରେ ଏଆଇସିସିଟିୟୁ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛି। ଏହି ବନ୍ଦ ଯୋଗୁଁ ଜାତୀୟ ରାଜପଥରେ ଅନେକ ଗାଡ଼ି ଅଟକ ରହିଛି। ପରେ ସହରରେ ପିକେଟିଂ କରାଯିବ। ଜିଲ୍ଲାର ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛି ଦଳ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ବନ୍ଦ ଓ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଭିନ୍ନ ସଂଗଠନ ଓ ସିପିଆଇଏମ୍ଏଲ୍ ପକ୍ଷରୁ ବଡ଼ି ଭୋରୁ ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ସାଉରା ପ୍ରଧାନୀ ଗୁଡ଼ା ଛକ ନିକଟରେ ସଂଗଠନ ପକ୍ଷରୁ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ଫଳରେ ଗୁଣପୁରଠାରୁ ରାୟଗଡ଼ା, ପଦ୍ମପୁର, ବ୍ରହ୍ମପୁର, ପାର୍ଲାଖେମୁଣ୍ଡି ପ୍ରଭୃତି ସ୍ଥାନକୁ ଯାତାୟତ ପ୍ରଭାବିତ ହୋଇଛି। ସିପିଆଇଏମ୍ଏଲ୍ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ଜମି, ଜଳ, ଜଙ୍ଗଲ, ଜମି ପଟ୍ଟା ଯୋଗାଇଦେବା, କୃଷି ଅଧ୍ୟାଦେଶ ବାତିଲ, ଧାନ ଓ କପାର ସହାୟକ ମୂଲ୍ୟ ବୃଦ୍ଧି ପ୍ରଭୃତି ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଶ୍ରମିକ ସଂଗଠନର ଭାରତ ବନ୍ଦ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଜାତନ୍ତ୍ରରେ ଏଇଟା ହିଁ ତ ବିଶେଷତା,
ସମସ୍ତଙ୍କ ନିଜ ନିଜ କଥା କହିବାର ଅଧିକାର ଅଛି, ନିଜ ନିଜର ମନ୍ତବ୍ୟ ଦାବି ଗୁହାରି ଜଣାଇବାର ଅଧିକାର ଅଛି। ତେଣୁ ଯେଉଁ ବନ୍ଧୁମାନେ ଆଜି ଦିନକୁ ଆଜି ଭଳିଆ ପବିତ୍ର ଦିନକୁ ନିଷ୍ପତ୍ତି କଲେ ପ୍ରତିବାଦ କରିବାର, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ପ୍ରଜାତନ୍ତ୍ରର ସମ୍ବିଧାନର ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ବାକି ରହିଲା ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ରହିଲା, ପ୍ରମୁଖ ଦୋଷ ଯାହା ପାଖରେ ରହିଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯେଉଁ ନୀତି ସୁଧାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଇଛି, ଶ୍ରମିକ ସମ୍ପର୍କମାନଙ୍କରେ ହଉ, କେଉଁ ସରକାର ସମୟରେ ଭାରତର ଦିନ ମଜୁରିଆ ଖଟିଖିଆ ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତିପତ୍ର ମିଳିବାର ଅଧିକାର, ସର୍ବନିମ୍ନ ମଜୁରୀର ଅଧିକାର, ସାମାଜିକ ସୁରକ୍ଷାର ଅଧିକାର ଦିଆଯାଇଥିଲା। କେବଳ ବିରୋଧ ଛଳରେ ବିରୋଧ, କଥା ନ ବୁଝିକି ବିରୋଧ, ସେଭଳିଆ କୃଷି ସମ୍ପର୍କରେ ଯେଉଁ ଆଇନ ସଂସ୍କାର କରାଗଲା, ତାଦ୍ୱାରା କୃଷିର ବ୍ୟାପକ ବିକାଶ ହେବ, ଉନ୍ନତି ହେବ। ମୁଁ କହିଥିଲି କିଛି ଦିନ ତଳେ, ଗତ ଧାନ ଖରିଦି ବର୍ଷରେ ପାଖାପାଖି 13,000 କୋଟି ଟଙ୍କାର ଧାନ ଭାରତ ସରକାର ଓଡ଼ିଶାରୁ କେବଳ କିଣିଛନ୍ତି, ଯାହାର ମାତ୍ରା ଏଥର ବଢ଼ିକି ପାଖାପାଖି 15,000 କୋଟି ଟଙ୍କା ଯିବ ଧାନରେ କେବଳ, ତଥା ଅନ୍ୟାନ୍ୟ କୃଷି ଉତ୍ପାଦିତ ବିଷୟଗୁଡ଼ିକ ଅଛି, ଦ୍ରବ୍ୟଗୁଡ଼ିକ ଅଛି। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ତେଣୁଙ୍କର ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଛଳାମି କରୁଛନ୍ତି। ଆଜି ସମ୍ବିଧାନ ଦିବସ ବା ଜାତୀୟ ଆଇନ ଦିବସ। ଏହି ଅବସରରେ ଆଇନ ପ୍ରଣେତା ବାବା ସାହେବ ଡକ୍ଟର ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସବୁ ଭାରତୀୟ ପାଇଁ ଗୋଟେ ପବିତ୍ର ଦିନ, ଗୌରବର ଦିନ। 71 ବର୍ଷ ପୂର୍ବେ ସ୍ୱାଧୀନତା ପରେ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ଲମ୍ବା ସମୟ ଧରିକି ବିତର୍କ କରିକି ଆଧୁନିକ ଭାରତ ପାଇଁ ଯେଉଁ ଖସଡ଼ା ତିଆରି କରାଗଲା ଭାରତର ସମ୍ବିଧାନ, ତାକୁ ଆଜି ଦିନରେ ଗ୍ରହଣ କରାଯାଇଥିଲା। ତେଣୁ ଆମେ ସମସ୍ତେ ଏହାକୁ ପାଳନ କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଦାୟିତ୍ୱ ନେଲେ, ତାଙ୍କ ସରକାର ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ ଆଜିର ପବିତ୍ର ଦିନକୁ ସମ୍ବିଧାନ ଦିବସ ଭାବେ ନାମିତ କରାଗଲା, ତାକୁ ଏକ ମହୋତ୍ସବରେ, କାରଣ ଆଜି ଯେଉଁଟା ଆମକୁ ଅଧିକାର ମିଳିଛି, କଥା କହିବାର ଅଧିକାର, ଲେଖିବାର ଅଧିକାର, ଜୀବନ ବିତେଇବାର ଅଧିକାର, ତଥା ଅନେକ ମୌଳିକ ଅଧିକାର ଆମକୁ ସମ୍ବିଧାନ ବାଟ ଦେଖାଉଛି। ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ। କଟକ ଏସ୍ସିବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା କାଳିଆ। ସମସ୍ତ ପ୍ରକାର କାଗଜପତ୍ର କାମ ସରିବା ପରେ କାଳିଆର ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଜଗାର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ, ସେମାନଙ୍କର ଶରୀର ଅଲଗା ଥିଲେ ବି ଜନ୍ମରୁ ଦୁହିଁଙ୍କ ମୁଣ୍ଡ ଲାଗି ରହିଥିଲା। ପରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ପାଇଁ 2017 July 14 ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେହି ବର୍ଷ August 28 ଦିନ ପ୍ରଥମ ଅପରେସନ୍ କରାଯାଇଥିଲା। ସେହି ଅପରେସନ୍ ପ୍ରାୟ 25 ଘଣ୍ଟା ଲାଗିଥିଲା। ଏହାପରେ October 25 ଦ୍ୱିତୀୟ ଅପରେସନ୍ ହୋଇଥିଲା। ଦୀର୍ଘ 12 ଘଣ୍ଟାର ମାରାଥନ୍ ଅପରେସନ୍ ପରେ 2 ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ଏହାପରେ ଏସ୍ସିବିରେ ଉଭୟଙ୍କ ଚିକିତ୍ସା କରାଯାଉଥିଲା।
ସାରା ଦିଲ୍ଲୀରୁ ଧରି ଜଗା କାଳିଆକୁ ମୁଁ ଦିଲ୍ଲୀରୁ ଧରିକି ଭଲ କରିକି ଆସିଲି ଓଡ଼ିଶାକୁ। ହଉ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆସି ଓଡ଼ିଶା ଆସି ଏମ୍ସରେ ରହିଲୁ ବର୍ଷେ 4 ମାସ 3 ମାସ ହେଲା। କାଳିଆର ଦେହ ବହୁତ ସିରିୟସ୍ ହେଲା। ସିରିୟସ୍ ହେବା ହେତୁ ଯେଉଁଦିନ ସିରିୟସ୍ ହେଉଛି ସେଦିନ ଡକ୍ଟରମାନେ ଆସିକି ସେଣ୍ଟ୍ରାଲ ଲାଇନ୍ ଲଗାଇଲେ। ଆଜି କାଳିଆର ଜୀବନ ଚାଲିଗଲା। ବହୁତ ଆଗରୁ ଆମେ କହୁଥିଲୁ କାଳିଆ ଦେହ ସିରିୟସ୍ ସିରିୟସ୍ ବୋଲି ବହୁତ ଜାଗାକୁ ଯାଇଛି ସମସ୍ତଙ୍କୁ ଶୁଣେଇଛି। ଆଜି ବହୁତ ସିରିୟସ୍ ହେବାରୁ ସବୁ ସାର୍ମାନେ ଆସିଲେ। ଆଗରୁ ଯଦି ଏମିତି କହିଥାନ୍ତେ କ'ଣ ହେଇଥାନ୍ତା ଭଗବାନଙ୍କୁ। କାଳିଆର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ ଜରିଆରେ କହିଛନ୍ତି, ଡାକ୍ତରମାନଙ୍କ ଅଦମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଅସମୟରେ ଝଡ଼ି ପଡ଼ିଥିବା କାଳିଆର ଅମର ଆତ୍ମାର ସଦ୍ଗତି କାମନା ସହ ଏହି କଠିନ ସମୟରେ ଜାଗାର ଉଦ୍ୟମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କାଳିଆର ଜୀବନ ବଞ୍ଚାଇ ପାରିଲା ନାହିଁ। ତେବେ ଏପରି ଦୁଃଖ ସମୟରେ କାଳିଆର ବାପା ମା ଓ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିଭାର। ତାମିଲନାଡ଼ୁର ପୁଡୁଚେରୀଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା। ଭୀଷଣ ସାମୁଦ୍ରିକ ଝଡ଼ ଭାବେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଛି। ଏହାପରେ ଉତ୍ତର ପଶ୍ଚିମ ମୁହାଁ ହୋଇଛି ବାତ୍ୟା। ରାତି 11:30 to 2:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ 120 to 130 km ରହିଥିଲା। ବାତ୍ୟା ପ୍ରଭାବରେ ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ବାତ୍ୟା। ଆସନ୍ତା 3 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ସୂଚନା ମିଳିଛି। ହାଇକୋର୍ଟରେ ପହଞ୍ଚିଲା ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ସୋଡ଼ାମାଲରେ ବେଆଇନ ଭାବେ ହାତେଇଥିବା ଜଙ୍ଗଲ ଜମି ବିବାଦ। ରେଙ୍ଗାଲପାଲି ଗାଁର ନ୍ୟୁ ଲାଇଟ୍ ଯୁବକ ସଂଘ ଏନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି, ଯାହାର ଶୁଣାଣି ଆଜି ହେବ। ସେପଟେ ବିଧାନସଭାରେ ନବ ଦାସଙ୍କ ପୁଅଙ୍କ ନାଁରେ ଆସିଥିବା ଏହି ଜମି କେଳେଙ୍କାରୀକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ତେବେ ଆଦିବାସୀଙ୍କ ଜଙ୍ଗଲ ଜମିକୁ କେମିତି ପ୍ରଶାସନ ବେଆଇନ ଭାବେ ଟେକିଦେଲା ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ହାଇକୋର୍ଟରେ ଝାରସୁଗୁଡ଼ା ସୋଡ଼ାମାଲ ଜମି କେଳେଙ୍କାରୀ ଘଟଣା। ଅଡୁଆରେ ଜିଲ୍ଲା ପ୍ରଶାସନ, ତହସିଲଦାର, ଆର୍ଆଇ ଚାପ ପକାଇ ପୁଅର କମ୍ପାନୀ ନାଁରେ ଜମି କରାଇ ନେଇଛନ୍ତି ନବ। ପ୍ରଶାସନକୁ ହାତେଇ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ନବଙ୍କ ପ୍ରେସରରେ ଆର୍ଆଇ ଦେଇଛନ୍ତି ଭୁଲ ତଥ୍ୟ। ବିଧାନସଭାରେ ବି ଉଠିଲା ଜଙ୍ଗଲ ଜମି ପ୍ରସଙ୍ଗ। ନଜର ପକାନ୍ତୁ ଝାରସୁଗୁଡ଼ା କୋଲାବିରା ତହସିଲର ଏହି ସୋଡ଼ାମାଲ ଅଞ୍ଚଳ ଉପରେ। ଯୁଆଡ଼େ ଦେଖିଲେ ବଡ଼ ବଡ଼ ଗଛ ଆଉ ଘଞ୍ଚ ଜଙ୍ଗଲ। କିନ୍ତୁ ଜାନୁଆରୀ 2020ରେ ରାଜସ୍ୱ ନିରୀକ୍ଷକ ଦେଇଥିବା ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ କୁହାଯାଇଛି ଏ ଅଞ୍ଚଳରେ କୌଣସି ବଡ଼ ଗଛ ନାହିଁ, କେବଳ କୁଦା ଅଛି। ଖାଲି ସେତିକି ନୁହେଁ, ନବ ଦାସଙ୍କ ପୁଅ ବିଶାଲ ଦାସ ଜମି ପାଇଁ ଆବେଦନ କରିବା ଆଗରୁ 26 July 2019ରେ ସେତେବେଳର ଜିଲ୍ଲାପାଳ 8 ଏକର ଜମି ଲିଡ଼କୁ ମଞ୍ଜୁରୀ ଦେଇଥିଲେ। ପୁଅ ପାଇଁ ନବ ଦାସ ଏହି ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ହୋଇଛି। ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ରେଙ୍ଗାଲପାଲି ଗାଁର ନ୍ୟୁ ଲାଇଟ୍ ଯୁବକ ସଂଘ ବେଆଇନ ଜମି ହସ୍ତାନ୍ତର ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଏପଟେ 26 ତାରିଖରେ ହେବ ମାମଲାର ଶୁଣାଣି। ଆଉ ଏତ୍କି ମାନେ ଆମର ଗାଁ ବେଳେ ଚଲୁଛୁ ଗାଈ ଦାମ୍ବରୁ, ଆମର ଚଢ଼ାବା ଲାଗି ଜାଗା ବି ଆମ ନିନ ହେତିକି ତେନ। ଯଦି ଇଟାକେ ଯଦି ନବ ଦାସ ଯଦି ଫାସ୍ କରିକି ନେଇଯିବେ ହେଲେ ଆଜ୍ଞା ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଉତରାବାଟା ବାଧ୍ୟ। ଆଜ୍ଞା ଦେଖୁନ୍, ଆମର ସ୍ଥାନୀୟ ବିଧାୟକ ଯିଏ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତାଙ୍କର ଚାପରେ ତଲ୍ ନୁ ଉପର ଯେତ୍କି ସରକାରୀ କର୍ମଚାରୀ ଅଛନ୍,
ସମସ୍ତେ ବନ୍ଧା ହେଇକିରି ପଡ଼ିଯାଇଛନ୍। ତ ଆମର ଆଶା ଅଛେ ଯେନ୍ ଆମେ ଫାଇଲ୍ କରିଛୁଁ ହାଇକୋର୍ଟରେ ଯେନ୍ କେସ୍ ଫାଇଲ୍, ଆଗାମୀ ଦିନକେ ଆମେ ଆମେ ଏଇଠି ସକ୍ସେସ୍ ହେମୁ, ଆମକୁ ନ୍ୟାୟ ଦେବେ, ଏଇ ଆଶା ଆମର ଅଛେ। ଆମେ ମାନେ ଜାଣିନି ଆଜ୍ଞା, ଆମର ପୂର୍ବପୁରୁଷା ପାଠ ପାଠ ହେଇଗଲା, ସେ ଜାଗାରେ ପାଠ ପାଠ ହେଇଗଲା, ଆମେ ଜାଣିନି। କିନ୍ତୁ ଆମର ନ୍ୟୁ ଲାଇଟ୍ ଯୁବକ ସମସ୍ତେ ଗଛ ଯୋଗାଇଥିଲୁ, ବହୁତ ଟଙ୍କା ବି ଖର୍ଚ୍ଚା କରିଛୁଁ, ଆଉ ସେନେ ଆମେ ଯୋଗୁଥିଲୁ ବି କଲେ, ଆଉ ସେ ଜାଗାଟା ଆମେ ସବୁ ରକ୍ଷଣାବେକ୍ଷଣ କରି ଆସୁଛୁଁ। କିନ୍ତୁ ଏବେ ସେ ଆସିକିରି ଗୋଟେ ନେତା ସେ କେବେ କେବେ ଏଇଟା ତା ନାଁରେ କରିପକେଇଛେ, ଆଉ ତାର ପଦକ୍ଷେପ ନେବା ଲାଗି ଆମେ ହାଇକୋର୍ଟର ଆଶ୍ରୟ ନେଇଛୁଁ, ଆଉ ଏଇଟା ଆମେ ବାରମ୍ବାର ନେଉଥିମୁ ନୁ ଆଜ୍ଞା, ଯବ ତକ ଆମର ଜୀବନ ଥିବା ଆମେ କେହି ନାଇଁ ଛାଡ଼ୁ। ସେପଟେ ପ୍ରସଙ୍ଗ ଉଠିଛି ବିଧାନସଭାରେ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। କେଉଁ ଆଧାରରେ ଆଦିବାସୀଙ୍କ ଜଙ୍ଗଲ ଜମିକୁ ନବ ଦାସଙ୍କ ପୁଅକୁ ଟେକି ଦିଆଗଲା, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ସୋଡ଼ାମାଲ କହିକିରି ଗାଁ ଅଛି, ସେଠି ଏକଡ଼ 8 ଏକଡ଼ ଯିଏକି ବିଧାୟକ ଅଛନ୍ତି ଏବଂ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପୁଅ ନାଁରେ ବିଶାଳ ଦାସ କହିକି ତାଙ୍କ ନାଁରେ 8 ଏକଡ଼ ଜମି, ସେଇଟା କେଉଁ ଆଧାରରେ ତାକୁ ସରକାର ଦେଇଛନ୍ତି କିମ୍ବା କଲେକ୍ଟର ଦେଲେ ନା କେଉଁ ତହସିଲଦାର ଦେଇଛନ୍ତି, ତାକୁ ମୁଁ ଜାଣିବାକୁ ଚାହେଁ। ଝାରସୁଗୁଡ଼ା ସୋଡ଼ାମାଲ ଜମିକୁ ନେଇ ବିବାଦରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ଏବେ ବଡ଼ ପ୍ରଶ୍ନ, 8 ଏକର ଜମି ଫେରାଇବେ କି ନବ ଦାସଙ୍କ ପୁଅ ବିଶାଳ ଦାସ? ଗୁରୁବାର ହାଇକୋର୍ଟରେ ହେବ ଶୁଣାଣି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କୃଷି ମନ୍ତ୍ରୀଙ୍କୁ ସୁରକ୍ଷା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ତେବେ ପରୀ ଅପହରଣ ହତ୍ୟା ଘଟଣାରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆଉଟ୍ କରିବାକୁ ଚେଷ୍ଟା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅରୁଣଙ୍କୁ ଘଣ୍ଟ ଘୋଡ଼ାଇଲେ କ୍ୟାପ୍ଟେନ, ଲେଖିଲେ କମ୍ ଚାପିଲେ ବେଶୀ, ବାଚସ୍ପତିଙ୍କ ରୁଲିଂ ଅନୁସାରେ ଉତ୍ତର ଦେଲେନି କ୍ୟାପ୍ଟେନ ମିଶ୍ର। ନୟାଗଡ଼ରୁ ରାଜଧାନୀ, ରାଜ୍ୟ ରାସ୍ତାରୁ ବିଧାନସଭା, ଦୀର୍ଘଦିନର ଆନ୍ଦୋଳନ ଓ ଦାବି ପରେ ତୁଣ୍ଡ ଖୋଲିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରୀ ଅପହରଣ ଓ ହତ୍ୟା ଘଟଣାକୁ ନେଇ 4.5 ମାସ ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗତକାଲି ବିଧାନସଭା ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ଓ ମା। ବିଧାନସଭା ଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଖେଳି ଯାଇଥିଲା ହଇଚଇ, ତେଣୁ ପରୀ ଘଟଣାକୁ ନେଇ ବିରୋଧୀ ଦଳ ଉଠାଇଥିବା 4 ପ୍ରସଙ୍ଗରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ନଜର ପକାନ୍ତୁ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ଉପରେ, 2 ପୃଷ୍ଠାର ଉତ୍ତରରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଉପରେ ପଦୁଟିଏ ବି ନାହିଁ। ତେବେ ଅପହରଣ ପରେ ପରୀକୁ ହତ୍ୟା କରାଯାଇଥିବା କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା, ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି, ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେସି ସଂଶ୍ଲିଷ୍ଟ ଅଛନ୍ତି କି ଏ କଥା ବି ଉଠାଇଛନ୍ତି, ସେ ବିଷୟରେ ମନ୍ତ୍ରୀ ସେ ଷ୍ଟେଟମେଣ୍ଟ ରଖିଲେ ନାହିଁ। ଆମେ ପଚାରିବାର କଥା ବାବୁଲି ନାହିଁ, କିଏ ତମ ସାଙ୍ଗରେ କ'ଣ ସମ୍ପର୍କ ସେତିକି କହ। ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ତ ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି। ନମ୍ବର ୱାନ୍ କ୍ରାଇମବ୍ରାଞ୍ଚକୁ ଦେଇଦେଲୁ, ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଇନକ୍ୱାରି କଲେ ଆହୁରି ଭଲ କରିବେ, କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ। ନ୍ୟାୟ ନ ମିଳିଲେ ସିବିଆଇର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପରୀର ବାପା ମା। କ୍ରାଇମବ୍ରାଞ୍ଚ ଯଦି ପ୍ରକୃତରେ ସେମାନେ ପାଠ ପଢିକି ଚାକିରି କରିଛନ୍ତି ଆଉ ଦେଶର ସାର୍ବଭୌମ ରକ୍ଷା କରି ପ୍ରକୃତ ସଂକଳ୍ପବଦ୍ଧ, ତାହେଲେ ସେମାନେ କୌଣସି ଲାଞ୍ଚ ଫାଞ୍ଚ ନ ଖାଇକି କି କାହାର ଚାପରେ ନ ବଶବର୍ତ୍ତୀ ନ ହୋଇ ଯଦି ତଦନ୍ତ କରନ୍ତି ତାହେଲେ ସେମାନେ ନିଶ୍ଚୟ ସଫଳ ପାଇବେ। ଆଉ ଯଦି ସେମାନେ ସଫଳତା ନ କରି ସେମାନେ କାହାର ଚାପରେ, ତାହେଲେ ଆମେ ସେଥିପାଇଁ ସିବିଆଇ ତଦନ୍ତ କରିବୁ ଆଜ୍ଞା। ଆମେ ସେଇଆ କହୁଛୁ କି ସେ ଯଦି କ୍ରାଇମବ୍ରାଞ୍ଚ ଦେଖନ୍ତି, କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଆସାମୀ ଧରୁ, ନିର୍ଦ୍ଦୋଷ କେବେ ଦଣ୍ଡ ପାଉ ଆମେ କେବେ ଚାହୁଁନୁ, ସେ ଦୋଷୀକି ଧରିକି ଦଣ୍ଡ ଦିଅନ୍ତୁ, ସେ ଯିଏ ହେଉ
ଦୋଷୀ ଦୋଷୀକି ଧରିକି ଉପଯୁକ୍ତ ଦଣ୍ଡ ଦେଲେ ଆମେ ଖୁସି ହେବୁ। ଅନ୍ୟପଟେ ପରିପାଇ ନ୍ୟାୟ ଦାବିରେ ବିଭିନ୍ନ ସ୍ଥାନରେ ଦିନ ତମାମ ଜଳିଛି ଅସନ୍ତୋଷର ନିଆଁ। ଭୁବନେଶ୍ୱରରେ ରାସ୍ତା ଗୋହ୍ଲାଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ଷୋଭ କରିଥିଲେ ଶତାଧିକ କର୍ମୀ ଓ ନେତ୍ରୀ। ଦଳ ଅଭିଯୋଗ କରିଛି ହତ୍ୟାକାରୀ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ରହି କିଡ୍ନି ଓ ଆଖି ଚୋରି ର୍ୟାକେଟ୍ ଚଳାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତଳିକା ଦାହ କରିବା ସହ ତାଙ୍କ ଇସ୍ତଫା ଦାବି କରିଛି ଦଳ। ସେହିପରି ନୟାଗଡ଼ ଓ କଟକରେ ମଧ୍ୟ ପରୀ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ମଧ୍ୟ ପରୀକୁ ନ୍ୟାୟ ପାଇଁ ବିକ୍ଷୋଭ କରିଛି। ଏହାକୁ ଗୋଟିଏ ଛୋଟିଆ ହତ୍ୟା ଘଟଣା କୁହାଯିବନି, ଇଏ ଗୋଟେ ଷଡ଼ଯନ୍ତ୍ର। ଯେଉଁ ଷଡ଼ଯନ୍ତ୍ରରେ ସେ ପିଲାର କିଡ୍ନି ଚୋରି ହେଇଛି, ଆଖି ଚୋରି ହେଇଛି, ଆଦେହରେ ଗୋଟେ ର୍ୟାକେଟ୍ ଅଛି, ଏ ର୍ୟାକେଟ୍କୁ ସେଠି ଦୂରରୁ ବସିକିନା ମନ୍ତ୍ରୀ ହିଁ ନିଜେ ସଞ୍ଚାଳନ କରୁଛନ୍ତି, ଏ କଥା ଆଜି ପର୍ଦ୍ଦାଫାସ ହେଇଛି ଏବଂ ବାବୁଲି ନାୟକ ଗିରଫ ହେବାର ନିହାତି ଦରକାର ଏବଂ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଯଦି ନ୍ୟାୟ ମିଳିବାର ବିଳମ୍ବ ହୁଏ ବା ନ୍ୟାୟ ନ ମିଳେ ସେତେ ସହଜରେ, ତେବେ ସବୁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ସମ୍ପୂର୍ଣ୍ଣ ଅହିଂସ ଉପାୟରେ ଗଣ ଆନ୍ଦୋଳନ ଡାକରା ଦେବ ଏବଂ ନୟାଗଡ଼ ବନ୍ଦ କରାଯିବ, ପ୍ରଶାସନକୁ ଅଚଳ କରି ଦିଆଯିବ। ଯେତେବେଳେ ଗୋଟେ ଛୋଟିଆ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କର ନିଜର ଖୋଦ ଦଳର ଲୋକକୁ ଲଗାଇକି ଗୋଟେ 7 ବର୍ଷର କୁନି ଝିଅକୁ ମାରୁଛନ୍ତି, ଆଉ ସିଏ କେଉଁ ଯୋଗ୍ୟତା ତାଙ୍କର ଅଛି ଶିକ୍ଷାମନ୍ତ୍ରୀ ହେବା ପାଇଁ? ଆମର ଦାବି ସିଏ ତୁରନ୍ତ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। ପ୍ରଥମେ ଅପହରଣ, ତାପରେ ହତ୍ୟା, ମାସ ପରେ ମାସ ବିତିଗଲା। ହତଭାଗା ବାପା ମା ଦୋଷୀକୁ ଦଣ୍ଡ ଓ ଝିଅ ପାଇଁ ନ୍ୟାୟ ଦାବିରେ ପ୍ରଶାସନର ପକ୍କା ପିଣ୍ଡାରେ ପାଦ ରଗଡ଼ି ରଗଡ଼ି ଥକି ଯାଇ ଶେଷରେ ଆତ୍ମହତ୍ୟା ଉଦ୍ୟମ କଲେ। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ଅର୍ଗସ ନ୍ୟୁଜ୍। ନମସ୍କାର।